ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ଡିସ୍କସନ୍ କରିବା SSB PGT and OPSC PGT vacancy related. ଆପଣମାନେ ଦେଖିପାରୁଥିବେ, ଅଗଷ୍ଟ 8 ତାରିଖରେ ଏଇ ଲେଟରଟି ଆସିଛି from Shri Durga Prasad Mohapatra OAS to all directors, president and chairman of BSE and CHSE Odisha. ତ ଆମର ଯେଉଁ 30/7/2025ରେ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ କନକ୍ଲୁଜନ ଥିଲା ଆମର କୋଉ କୋଉ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି। ଚାଲନ୍ତୁ, ଆମେ ସ୍ପେଶିଆଲି ଫୋକସ୍ କରିବା ଆମର SSB PGT and OPSC ପିଜିଟିରେ କେତୋଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯେଉଁଟାକି 2025ରେ ତାର ନୋଟିଫିକେସନ୍ ଆସିବ। ସେଇ ଆକର୍ଡିଙ୍ଗଲି ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଡିଏଚଏସସି ଓଡ଼ିଶା, ଯେଉଁଟାକି 5 ନମ୍ବର ସିରିଏଲରେ ଅଛି, ଓପିଏସସି ଆଉ ଏସ୍ଏସ୍ବି ରିଲେଟେଡ୍, ସେଥିମଧ୍ୟରୁ 235ଟି PGT post non government aided, means SSB PGT. SSB PGT ପାଇଁ 235ଟି ପୋଷ୍ଟ ଭ୍ୟାକେଣ୍ଟ ଥିବା ବେଳେ 24ଟି ପିଜିଟି ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍, ମାନେ ଓପିଏସସି ପିଜିଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ, ଏଥରକ ଯେଉଁ ଏସ୍ଏସ୍ବି ପିଜିଟି ଏବଂ ଓପିଏସସି ପିଜିଟିର ପୋଷ୍ଟ ଆସିବ, ସିଏ ବହୁତ କମ୍ ସଂଖ୍ୟାରେ ଅଛି। ଯେହେତୁ ବହୁତ ସାରା ସବଜେକ୍ଟ ଅଛି, ତ ସବଜେକ୍ଟ ମଧ୍ୟରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଗଲା ପରେ ପର୍ ସବଜେକ୍ଟ ୱାଇଜ୍ ତ ଆମର ଭ୍ୟାକେଣ୍ଟ ବହୁତ ଲୋ ମଧ୍ୟ ହେଇଯିବ। ଯେହେତୁ ଲୋ ହେବ, ଆମର ଏଥରକ କମ୍ପିଟିସନ୍ ବି ହାଇ ରହିବ ଏବଂ କଟ୍ ଅଫ୍ ମଧ୍ୟ ହାଇ ରହିବ। ସେଇ ଆକର୍ଡିଙ୍ଗଲି ଆପଣଙ୍କୁ ଏବେଠାରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।